ଏଥର ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ଦେଖିବାକୁ ମିଳିବ ଏକ ଐତିହାସିକ ଘଟଣା। ପରେଡରେ ଭାଗ ନେବାକୁ ଥିବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ସିଆର୍ପିଏଫ୍ର ଏକ ପୁରୁଷ ଦଳର ମାର୍ଚ୍ଚ ପାଷ୍ଟର ନେତୃତ୍ୱ ନେବେ ଜଣେ ମହିଳା ଅଫିସର। ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ 26 ବର୍ଷୀୟ ସିମରନ ବାଲାଙ୍କୁ ପ୍ରାପ୍ତ ହୋଇଛି ଏହି ସୌଭାଗ୍ୟ। ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସରେ ଦେଶର ସବୁଠାରୁ ବଡ଼ କେନ୍ଦ୍ରୀୟ ସଶସ୍ତ୍ର ବାହିନୀର ମାର୍ଚ୍ଚ ପାଷ୍ଟର ନେତୃତ୍ୱ ନେବେ ଜଣେ ମହିଳା। ଜାମ୍ମୁ ଓ କାଶ୍ମୀର ରାଜୌରୀ ଜିଲ୍ଲାର ନୌସେରାର ବାସିନ୍ଦା ହେଉଛନ୍ତି ସିମରନ ବାଲା। ଏକ କଠିନ ଓ ବହୁ ପର୍ଯ୍ୟାୟ ମୂଲ୍ୟାଙ୍କନ ପ୍ରକ୍ରିୟା ପରେ ସିମରନଙ୍କୁ ସିଆର୍ପିଏଫ୍ ଦଳର ମାର୍ଚ୍ଚ ପାଷ୍ଟ ପାଇଁ ଚୟନ କରାଯାଇଛି। ସାଧାରଣତନ୍ତ୍ର ଦିବସ ପେରେଡରେ ସିଆର୍ପିଏଫ୍ର ବିଭିନ୍ନ ଅପରେସନାଲ ୟୁନିଟ୍ର 140 ଜଣିଆ ପୁରୁଷ ଯବାନଙ୍କର ମାର୍ଚ୍ଚ ପାଷ୍ଟର କମାଣ୍ଡ ନେବେ ସିମରନ। ସାଧାରଣତନ୍ତ୍ର ଦିବସ ପାଇଁ ସିଆର୍ପିଏଫ୍ର ଟିମ୍ର କମାଣ୍ଡ ପାଇଁ ଚୟନ କରାଯାଇଥିବାରୁ ବେଶ୍ ଗର୍ବିତ ସିମରନ। ଏହା ଏକ ସମ୍ମାନ ଓ ଦାୟିତ୍ୱ ବୋଲି କହିଛନ୍ତି ସିମରନ। ମାସକ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସେ କହିଛନ୍ତି। ସାଧାରଣତନ୍ତ୍ର ଦିବସ ପରେଡକୁ ସେ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ସିମରନ। ପୂର୍ବରୁ ମହିଳାମାନେ ସାଧାରଣତନ୍ତ୍ର ଦିବସ ପରେଡରେ କେବଳ ମହିଳା ଓ ମିଶ୍ରିତ ଟିମ୍ର ଓ ମାର୍ଚ୍ଚ ପାଷ୍ଟର କମାଣ୍ଡ ନେଇଥିବା ନଜିର ରହିଛି। କିନ୍ତୁ ପ୍ରଥମ ଥର ପାଇଁ ଏକ ସମ୍ପୂର୍ଣ୍ଣ ପୁରୁଷ ଟିମ୍ର ମାର୍ଚ୍ଚ ପାଷ୍ଟର ନେତୃତ୍ୱ ନେବେ ଜଣେ ମହିଳା। ପ୍ରଥମ ଉଦ୍ୟମରେ ହିଁ ୟୁପିଏସ୍ସିର ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସର ପରୀକ୍ଷାରେ ପାସ୍ କରି ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ ସିମରନ ବାଲା। ଟପ୍ 100 ଭିତରେ ରାଙ୍କ ରହିଥିଲା। ଗୁରୁଗ୍ରାମ ସ୍ଥିତ ସିଆର୍ପିଏଫ୍ ଏକାଡେମୀରେ ପ୍ରଶିକ୍ଷଣ ନେଇଥିଲେ ସିମରନ। ତାଙ୍କ ବ୍ୟାଚ୍ର ସବୁଠାରୁ ଭଲ ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସିମରନ ଇନଷ୍ଟ୍ରକ୍ଟରମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ଶୃଙ୍ଖଳା, ନେତୃତ୍ୱ ନେବାର କ୍ଷମତା ଓ କମ୍ୟୁନିକେସନ୍ ସ୍କିଲ୍ ଇନଷ୍ଟ୍ରକ୍ଟରମାନଙ୍କୁ ପ୍ରଭାବିତ କରିଥିଲା। ଛତିଶଗଡ଼ରେ ମୁତୟନ ବସ୍ତରିଆ ବାଟାଲିୟନ ଥିଲା ସିମରନଙ୍କ ପ୍ରଥମ operational posting. Bureau report, BS news today.